ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଟେଣ୍ଟ କାମ ଏତିକି ପର୍ଯ୍ୟନ୍ତ ଯାଇଛି। ତ କାଲି ରାତି କେତେ 10ଟା ପର୍ଯ୍ୟନ୍ତ କାମ କଲେ, 10ଟା ପର୍ଯ୍ୟନ୍ତ କାମ କଲେ, ତାପରେ ପଳେଇଲେ। ଆଜି କେତେବେଳେ ଆସିବେ କେଜାଣି, କିଛି କହିନାହାନ୍ତି ଆମକୁ। ତ ଏଇଟା ତ ଆପଣ ଦେଖିପାରୁଛନ୍ତି, ଏଇଟା ଫିଲ୍ଡରେ ପାଣି ଟିକେ ଟିକେ ଦିଆହେଇଛି, କାହିଁକି ନା ଆଜି ଗୋବର ଦେବେ, ଗୋବର ଦିଆହେବ, ସେଥିପାଇଁ ଫିଲ୍ଡରେ ଟିକେ ଟିକେ ପାଣି ଛିଞ୍ଚା ଦିଆହେଇଛୁ, ଦେଇଦେଇଛୁ। ଏମିତି ସବୁ ଅଛି, ଆଉ ଏ ସାଇଡ଼୍ ସାଇଡ଼୍ରେ ବି ମାନେ ବାଉଁଶ ବାନ୍ଧା ହେଇଛି, ସେଗୁଡ଼ାରେ ବି ମାନେ ବେନର୍ ଫେନର୍ କି କ'ଣ କ'ଣ ଇଏ ବାନ୍ଧିବେ ଚାରି ସାଇଡ଼୍। ତ ଆପଣଙ୍କୁ ମୁଁ ଏଇନେ ବର୍ତ୍ତମାନ ଚାରି ସାଇଡ଼୍ ଦେଖେଇବି ଫିଲ୍ଡର। ଏମିତି ସବୁ ଅଛି, ଗୋବର ଦିଆ ହେଇନି, ଗୋବର ଦେବେ କିଛି ସମୟ ପରେ ଆସିବେ ସେ ମାସୀମାନେ। ତ ମାସୀମାନେ ଆସିଲେ ଆଉ ଗୋବର ଦେଉଛନ୍ତି, ମାଉସୀ ଦୁଇ ଜଣ ଆସିଛନ୍ତି ଏକଲା ନାହିଁ। ତ ଏମିତି ଚାଲିଛି, ବହୁତ ମାରିଲେନି, ଆଉ ଟିକେ ବାକି ଅଛି, ଚାରି ସାଇଡ଼୍ ମାରିଦେଲେ। ତ କାଲି ବି ମାରିବେ, ଦୁଇ ଦିନ ମରା ହେବ, ଆଜି ଆଉ କାଲି ଦୁଇ ଦିନ ମାରିବେ। ତ ବର୍ତ୍ତମାନ ମୁଁ ଖାନା ଖାଉଛି, ଆପଣ ଦେଖିପାରୁଛନ୍ତି ଆଜି ତ ସନ୍ଡେ ଅଛି, ତେଣିକି ଆଜି ଟିକେ ପାଞ୍ଚ ପ୍ରକାର ଆଇଟମ୍ ବି ହେଇଛି। ଆଉ ଏଇଟା ହେଲା ମିକ୍ସ ଭେଜ୍, ଆଉ ଏଇଟା ହେଲା ଆଳୁ କଲରା ଚିପ୍ସ, ଆଉ ଏଇଟା ହେଲା ଶାଗ, ଆଉ ଏଇଟା ହେଲା ଆଳୁ ଚୋଖା, ଆଉ ସେ ସାଇଡ଼୍ ହେଲା ଡାଲି। ତ ବର୍ତ୍ତମାନ ମୁଁ ଖାନା ଖାଉଛି, ଆପଣ ଦେଖିପାରୁଛନ୍ତି ଏମିତି ଆଜିର ଆଇଟମ୍ ଥିଲା। ତ ଏମିତି ତ ଆପଣ ଏଇ ଫିଲ୍ଡ ଦେଖିପାରୁଛନ୍ତି, ମାନେ ମାନେ କ'ଣ ସରି କଲର୍ କହୁଛି, ମାନେ ଗୋବର ଦିଆହେଇଛି, ଆଉ ଗୋବର ଦେଇକରି ଏମିତି ଦେଖାଯାଉଛି। ପୁଣି କାଲି ଦେବେ ଗୋବର, ଆସିବେ କାଲି ପୁଣି, ଆଉ ମିସ୍ତ୍ରୀ ମାନେ କେତେବେଳେ ଆସୁଛନ୍ତି ଇଆଡ଼େ, ତାଙ୍କର କେତେବେଳେ କାମ ଚଲେଇବେ, ଇଏ କାମ ଟେଣ୍ଟ କାମ କିଆ ଏମିତି ଚାଲିଛି କାମ। ଆଉ ଏଠି ଗୋଟେ ଆମର କ'ଣ ଲେଖା କଥା ମୁଁ ଏତେ ଜାଣିନି, ଆମ ଭାଇମାନେ ଜାଣିଛନ୍ତି। ତ ଏଠି କଲର୍ ଦିଆ ହେଇନଥିଲା, ଆଜି ମିସ୍ତ୍ରୀ ଆସିଛନ୍ତି, କ'ଣ କ'ଣ ଲେଖିବେ ଦେଖିବା କ'ଣ ଲେଖୁଛନ୍ତି। ମାରିସାରୁ ଅପେକ୍ଷା କରିବା କ'ଣ ଲେଖୁଛି, ନା ଫୁଲ ଫୁଲ ବନେଇବ ଦେଖିବା। ବର୍ତ୍ତମାନ ଆମର ପିଲାମାନେ କ୍ରିକେଟ ପ୍ରାକ୍ଟିସ୍ ଜାରି ରଖିଛନ୍ତି, କାହିଁକି ନା ଆମର ଏଠି କ୍ରିକେଟ ସର୍ଟ ବାଉଣ୍ଡ୍ରି ଖେଳ ହେବ, ସେଇଥିପାଇଁ ସେ କ୍ରିକେଟ ମାନେ ପ୍ରାକ୍ଟିସ୍ କରୁଛନ୍ତି, କ୍ରିକେଟ ଖେଳ ପ୍ରାକ୍ଟିସ୍ ଚଲେଇଛନ୍ତି।